ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ହେଲ୍ପ ୟୁ ଇନ୍ ଓଡ଼ିଆର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଯଦି ଆପଣଙ୍କ ପାଖରେ ଗୋଟିଏ ଜିଓ ଫୋନ୍ ଅଛି, ତ ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଖୁସି ଖବର ଅଛି। ତ ଆପଣମାନେ ଏବେ ଜିଓ ଫୋନ୍ରେ ହ୍ୱାଟ୍ସଆପ୍ ଚଲେଇ ପାରିବେ। ଆପଣଙ୍କ ବହୁ ଦିନର ସ୍ୱପ୍ନ ଆଜି ପୂରଣ ହୋଇଯିବ। ତ ଆପଣମାନେ କେମିତି ଆପଣଙ୍କ ଜିଓ ଫୋନ୍ରେ ହ୍ୱାଟ୍ସଆପ୍ ଚଲେଇବେ ମୁଁ ଆଜି ଆପଣମାନଙ୍କୁ କହିବି। ତ ଏଥିପାଇଁ ଆପଣ ମୋ ଭିଡ଼ିଓ ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଆରମ୍ଭ କରିବା। ଏଥିପାଇଁ ଆପଣଙ୍କ ଜିଓ ଫୋନ୍ର ସେଟିଂକୁ ଆପଣମାନେ ଯାଆନ୍ତୁ। ତ ଫାଷ୍ଟ ଆପଣ ଦେଖନ୍ତୁ, ତ ଆପଣ ଦେଖିପାରିବେ ଡିଭାଇସ। ତ ଆପଣ ଡିଭାଇସକୁ ଯାଆନ୍ତୁ ଏବଂ ସିଷ୍ଟମ ଅପଡ଼େଟ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କ ସିଷ୍ଟମ ଅଲରେଡ଼ି ଅପ୍ ଟୁ ଡେଟ୍ ଅଛି, ତ ଆପଣ ବ୍ୟାକ୍କୁ ଚାଲି ଆସନ୍ତୁ ଏବଂ ଆପଣ ଜିଓ ଷ୍ଟୋର ଆପଣଙ୍କ ମୋବାଇଲରେ ଖୋଜନ୍ତୁ। ତ ଆପଣ ଦେଖିପାରିବେ ଏଠି ଜିଓ ଷ୍ଟୋର ଅଛି, ତ ଆପଣ ଜିଓ ଷ୍ଟୋର ଉପରେ କ୍ଲିକ୍ କରନ୍ତୁ। ତ ଆପଣମାନେ ଦେଖିପାରିଥିବେ ମୋ ଜିଓ ଷ୍ଟୋର ଓପନ୍ ହୋଇଯାଇଛି। ତ ଆପଣ ଏଇ ଆପଣ ଦେଖିପାରିଥିବେ ଆପଣ ଏଇ ରାଇଟ୍ କିକୁ କ୍ଲିକ୍ କରନ୍ତୁ। ତ ଆପଣ ଦେଖନ୍ତୁ ରାଇଟ୍ କି କ୍ଲିକ୍ କଲେ ଆପଣ ସୋସିଆଲ ଉପରେ ଆସିଯିବ। ତ ଦେଖନ୍ତୁ ଏବେ ସୋସିଆଲ ଉପରେ ଆସିଗଲା। ତ ଆପଣ ତଉ ତଳକୁ ଆପଣ ନିଅନ୍ତୁ, ତ ଯେଉଁଠି ହ୍ୱାଟ୍ସଆପ୍ ଥିବ ଆପଣ ସେଇ ହ୍ୱାଟ୍ସଆପ୍କୁ ଯାଆନ୍ତୁ। ତ ଆପଣ ଦେଖିପାରିଥିବେ ଏବେ ହ୍ୱାଟ୍ସଆପ୍ ଆସିଯାଇଛି। ତ ଆପଣ ଏଠି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ ଏଠି ଇନଷ୍ଟାଲ୍ ଅଛି, ତ ଆପଣ ଇନଷ୍ଟାଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ କିଛି ସମୟ ପରେ ଇନଷ୍ଟାଲ୍ ହେବ, ତ ଆପଣ ଦେଖିପାରିଥିବେ ଡାଉନଲୋଡ଼୍ କମ୍ପ୍ଲିଟ୍ ହୋଇଯାଇଛି। ତ ଏଠି ଆପଣ ଓପନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣମାନେ ଦେଖିପାରିଥିବେ ଜିଓ ଫୋନ୍ରେ ହ୍ୱାଟ୍ସଆପ୍ ଓପନ୍ ହେଉଛି। ତ ଏଠି ଦେଖନ୍ତୁ ଆଗ୍ରି ଲେଖା ହେଇଛି, ତ ଆପଣ ଏଠି ଯେଉଁ ଜିଓ ଲେଖା ହେଇଛି ଆପଣ ସେଇ କିକୁ ପ୍ରେସ୍ କରନ୍ତୁ ଏବଂ ଆଗ୍ରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଏଠି ଆପଣଙ୍କ ମୋବାଇଲ୍ ନମ୍ବର୍ ମାଗୁଛି, ତ ଏଠି ଆପଣ ମୋବାଇଲ୍ ନମ୍ବର୍ ଦେଇଦିଅନ୍ତୁ। ତ ମୁଁ ଏବେ ମୋ ମୋବାଇଲ୍ ନମ୍ବର୍ ଦେଇଦେଉଛି। ତ ଆପଣମାନେ ଦେଖିପାରିଥିବେ ମୁଁ ମୋ ମୋବାଇଲ୍ ନମ୍ବର୍ ଏଣ୍ଟର୍ କରିଦେଇଛି। ଏବେ ନେକ୍ସଟ ଯେଉଁ ଲେଖା ହେଇଛି ଆପଣ ସେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ, ମାନେ ନାଲି ଉପର ସୁଇଚ୍ଟା ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ ମୁଁ ଏବେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ ଏଠି SMS ମାଗୁଛି, ତ ଆପଣ ମଝି ବଟନ୍ ଓକେ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ ଏଠି SMS ଦେଖନ୍ତୁ, ଏଠି ଏଣ୍ଟର 6-digit କୋଡ଼ ଦେଖନ୍ତୁ, ମେସେଜ୍ ଆସିଲା ଏବଂ ଭେରିଫାଏ ହୋଇଗଲା। ତ ଦେଖନ୍ତୁ ଏଠି ଆପଣଙ୍କୁ ନେମ୍ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଠି ଆପଣ ନେମ୍ ଏଣ୍ଟର କରିଦିଅନ୍ତୁ। ଦେଖନ୍ତୁ ମୁଁ ଏଠି ନେମ୍ ଏଣ୍ଟର କରିଦେଇଛି। ଏଠି ପ୍ରୋଫାଇଲ୍ ଫଟୋ ବି ଆପଣ ଦେଇପାରିବେ ଏବଂ ଆପଣ ପ୍ରୋଫାଇଲ୍ ଫଟୋ ଦେଲା ପରେ ଆପଣ ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ମାନେ ନାଲିର ଉପର ସୁଇଚ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣ ଦେଖନ୍ତୁ ଏଠି ହ୍ୱାଟ୍ସଆପ୍ ପେଜ୍ ଓପନ୍ ହୋଇଯାଇଛି। ତ ଆପଣ ଚାଟିଂ କରିବାକୁ ହେଲେ ଆପଣ ଏଇ ମଝି ବଟନ୍କୁ କ୍ଲିକ୍ କରିବାକୁ ପଡ଼ିବ। ନ୍ୟୁ ଚାଟ୍ ଲେଖା ହେଇଥିବ, ଆପଣ ମଝି ବଟନ୍କୁ କ୍ଲିକ୍ କରନ୍ତୁ। ତ ଏଠି ଆପଣଙ୍କ କଣ୍ଟାକ୍ଟରେ ଥିବା ଅଲ୍ ସବୁ ମୋବାଇଲ୍ ନମ୍ବର ଆସିଯିବ ଯେଉଁମାନେ ହ୍ୱାଟ୍ସଆପ୍ରେ ଅଛନ୍ତି। ତ ମୁଁ ଏବେ ଆପଣଙ୍କୁ ମୋ ନମ୍ବର୍ରେ ଗୋଟେ ମେସେଜ୍ କରି ଦେଖାଇ ଦେଉଛି। ତ ଦେଖନ୍ତୁ ଏଠି ଆସିଗଲା, ଏଠି ଆପଣଙ୍କୁ ମୁଁ ଦେଖାଇ ଦେଉଛି ମୁଁ ଗୋଟେ ମେସେଜ୍ ଟାଇପ୍ କରି। ତ ଦେଖନ୍ତୁ ମେସେଜ୍ ଟାଇପ୍ କରିଦେଇଛି, ତାପରେ ଆପଣ ମଝି ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ମେସେଜ୍ ସେଣ୍ଡ ହୋଇଯିବ। ତ ଦେଖନ୍ତୁ ମେସେଜ୍ ସେଣ୍ଡ ହୋଇଯାଇଛି। ତ ଆପଣ ଦେଖିପାରିଥିବେ ମେସେଜ୍ ସେଣ୍ଡ ହୋଇଯାଇଛି। ତ ଦେଖନ୍ତୁ ମେସେଜ୍ ଟିକ୍ ବି ହୋଇଗଲା ଏବଂ ମୋ ମୋବାଇଲ୍ ବି ଆସିଯାଇଛି। ତ ଆପଣ ଯଦି ପିକ୍ଚର୍ ପଠାଇବାକୁ ଚାହୁଁଛନ୍ତି, ତ ଦେଖନ୍ତୁ ଏଠି ମୋର ଅପ୍ସନ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଦେଖନ୍ତୁ ସେଣ୍ଡ ପିକ୍ଚର୍ ଏବଂ ସେଣ୍ଡ ଭିଡ଼ିଓ, ଆପଣ ଏଠି ସେଣ୍ଡ ପିକ୍ଚର୍ ପଠାଇବା ପରେ ସେଣ୍ଡ ପିକ୍ଚର୍ ଉପରେ କ୍ଲିକ୍ କରନ୍ତୁ ଏବଂ ସେଣ୍ଡ ଭିଡ଼ିଓ ପଠାଇବାକୁ ହେଲେ ଆପଣ ସେଣ୍ଡ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ସେଣ୍ଡ ପିକ୍ଚର୍ ମାରିଲେ ଆପଣଙ୍କ ଗ୍ୟାଲେରୀ ଓପନ୍ ହୋଇଯିବ। ତ ଦେଖନ୍ତୁ ଏଠି ଗ୍ୟାଲେରୀ, ତ ଆପଣ ଗ୍ୟାଲେରୀ ଯାଇ ଫଟୋ ଆପଣ ପଠାଇ ପାରିବେ। ତ ଏମିତି ଆପଣ ହ୍ୱାଟ୍ସଆପ୍ରେ ଆପଣ ଆପଣଙ୍କ ଜିଓ ଫୋନ୍ରେ ହ୍ୱାଟ୍ସଆପ୍ ଚଲେଇ ପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯଦି କିଛି ଅସୁବିଧା ଥାଏ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।